ଏହି 20ଟି ଶିକ୍ଷା ଭିତରୁ କୌଣସି ନା କୌଣସି ଶିକ୍ଷା ଦ୍ୱାରା ସେ ସମସ୍ୟା ଆପଣଙ୍କର ଦୂର ହୋଇଯିବ। କେବେ ବି ବିଶ୍ୱାସ କରିବାରେ ଅତି ତରବର ହୁଅନ୍ତୁ ନାହିଁ। ଆଉ ମନେ ରଖନ୍ତୁ, ବଡ଼ ସଫଳତା ପାଞ୍ଚଟି ଚାବିରେ ଖୋଲୁଥିବା ତାଲା ଭର୍ତ୍ତାରେ ବନ୍ଦ ହୋଇଥାଏ। ଆଉ ପ୍ରେମ କେବଳ ତାଙ୍କୁ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ଆଲୋଚନା କରିବା ଶ୍ରୀମଦ୍ ଭଗବତ ଗୀତାର 20ଟି ମୁଖ୍ୟ ଶିକ୍ଷା। କାରଣ ଶ୍ରୀମଦ୍ ଭଗବତ ଗୀତା ହେଉଛି ଏମିତି ଏକ ପବିତ୍ର ଗ୍ରନ୍ଥ, ଯାହା ଶତାବ୍ଦୀ ଶତାବ୍ଦୀ ଧରି ଲୋକମାନଙ୍କୁ ତାଙ୍କ ଜୀବନର ଅର୍ଥ, ଉଦ୍ଦେଶ୍ୟ ଓ ସଠିକ୍ ମାର୍ଗଦର୍ଶନ କରାଇବାରେ ସଫଳ ହୋଇଛି। ଆଉ ଆପଣଙ୍କ ଜୀବନରେ ଯେକୌଣସି ସମସ୍ୟା, ଯେକୌଣସି ଦୁଃଖ କଷ୍ଟ ଥାଉ ନା କାହିଁକି, ଯଦି ଆପଣ ଏହି 20ଟି ମୁଖ୍ୟ ବିଚାରକୁ ମନ ଦେଇ ଶୁଣି ତାକୁ ଠିକ୍ ଭାବରେ ଅନୁସରଣ କରନ୍ତି, ତାହେଲେ ଆପଣଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯିବ ଏବଂ ତା ସହିତ ଆପଣଙ୍କ ଜୀବନ ମଧ୍ୟ ସୁଖମୟ ହୋଇଯିବ। ଯେ କେହି ବି ଏହି 20ଟି ମୁଖ୍ୟ ବିଚାରକୁ ମନ ଧ୍ୟାନ ଦେଇ ଶୁଣି, ଖାଲି ଶୁଣିଲେ ହେବନି, ମନ ଧ୍ୟାନ ଦେଇ ଶୁଣି ତାକୁ ଠିକ୍ ଭାବରେ କାର୍ଯ୍ୟରେ ଲଗାଇବା ଦରକାର। କାରଣ ଆପଣ ଯଦି ଖାଲି ଶୁଣିବେ, ଶୁଣିଲେ ତ କିଛି କରିପାରିବେନି ନା। ଯଦି ଆପଣମାନେ ତାକୁ ଶୁଣି ଠିକ୍ ଭାବରେ ନିଜ କାର୍ଯ୍ୟରେ ଲଗାଇ ପାରିବେ, ତାହେଲେ ଦେଖିବେ ଆପଣଙ୍କ ଜୀବନରେ ଯେକୌଣସି ସମସ୍ୟା ଥାଉ ନା କାହିଁକି, ଏହି 20ଟି ଶିକ୍ଷା ଭିତରୁ କୌଣସି ନା କୌଣସି ଶିକ୍ଷା ଦ୍ୱାରା ସେ ସମସ୍ୟା ଆପଣଙ୍କର ଦୂର ହୋଇଯିବ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟିର ସହିତ କହୁଛି, ଆପଣଙ୍କ ଜୀବନରେ ଯେକୌଣସି ସମସ୍ୟା ଅଛି, ସେ ସବୁକୁ ଆପଣ ଦୂର କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା ଆଉ ଗୀତାର ପ୍ରଥମ ଶିକ୍ଷା କ'ଣ ଆମେ ଜାଣିବା। ତ ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଶିକ୍ଷା କ'ଣ ଆମେ ଦେଖିବା। ପ୍ରଥମ ଶିକ୍ଷା ହେଉଛି, ଫଳର ଆଶା ରଖି କର୍ମ କରିଥିବା ମଣିଷର ମନ କେବେ ବି ଶାନ୍ତ ଓ ସନ୍ତୁଷ୍ଟ ରୁହେ ନାହିଁ। ଯିଏ ଫଳ ଆଶାରେ କର୍ମ କରେ, ଯେତେବେଳେ ଆଶା ଅନୁଯାୟୀ ଫଳ ମିଳେ ନାହିଁ, ସେତେବେଳେ ସେ ନିରାଶ ଓ ଦୁଃଖୀ ହୋଇଯାଏ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି ଯେ ତୁମେ ନିଜକୁ ମୋ ପାଖରେ ସମର୍ପଣ କରିଦିଅ, ଈଶ୍ୱରଙ୍କ ଉପରେ ଭରସା ରଖ ଏବଂ ନିସ୍ୱାର୍ଥପର ଭାବରେ ନିଜର କର୍ମ କରିଚାଲ। ତୁମ ଜୀବନ ନିଶ୍ଚୟ ସୁଖ ଓ ସନ୍ତୋଷରେ ଭରିଯିବ। ତାପରେ ଆମେ ଦେଖିବା 2 ନମ୍ବର ଶିକ୍ଷା। 2 ନମ୍ବର ଶିକ୍ଷା ହେଉଛି, ଅତ୍ୟଧିକ ମିଠା କଥା କହୁଥିବା ଲୋକ ଏବଂ ଆପଣଙ୍କୁ ଅଧିକ ପ୍ରଶଂସା କରୁଥିବା ଲୋକଙ୍କଠାରୁ ସାବଧାନ ରହିବା ଉଚିତ। କାରଣ ଲୋକମାନେ ସେତେବେଳେ ଆପଣଙ୍କୁ ମିଠା କଥା କୁହନ୍ତି, ଯେତେବେଳେ ସେମାନଙ୍କୁ ଆପଣଙ୍କ ଠାରୁ ନିଜର ସ୍ୱାର୍ଥ ହାସଲ କରିବାର ଥାଏ। ଗୋଟିଏ କଥା ସବୁବେଳେ ମନେ ରଖନ୍ତୁ, ପ୍ରଶଂସା ଜୀବନରେ କେବେ ବି ମାଗଣାରେ ମିଳେ ନାହିଁ। ଯଦି କେହି ଆପଣଙ୍କର ପ୍ରଶଂସା କରୁଛି, ତେବେ ତା ବଦଳରେ ଆପଣଙ୍କୁ କିଛି ନା କିଛି ମୂଲ୍ୟ ଦେବାକୁ ହିଁ ହେବ। ଏବେ ଆମେ ଦେଖିବା 3 ନମ୍ବର ଶିକ୍ଷା। 3 ନମ୍ବର ଶିକ୍ଷା ହେଉଛି, ଲୋକଙ୍କ ଭିତରେ ନିଜର ସାହାରା ଖୋଜିବା ଆପଣ ଛାଡ଼ି ଦିଅନ୍ତୁ। ଆପଣ ଅନ୍ୟମାନଙ୍କ ଭିତରେ ସାହାରା ଖୋଜିବା ଆପଣଙ୍କର ସବୁଠାରୁ ବଡ଼ ଦୁର୍ବଳତା। ଯେଉଁମାନେ ଏହା ଭାବନ୍ତି, ସେମାନେ କଷ୍ଟ ସମୟରେ ବେସାହାରା ହୋଇଯାଆନ୍ତି। କେବଳ ଈଶ୍ୱରଙ୍କୁ ହିଁ ନିଜର ସାହାରା ବୋଲି ମାନି ନିଅନ୍ତୁ। ଏବେ ଆମେ ଦେଖିବା 4 ନମ୍ବର ଉପଦେଶ କ'ଣ। ଗୀତାର 4 ନମ୍ବର ଉପଦେଶ ହେଉଛି, ଆଧ୍ୟାତ୍ମ ସହିତ ଆପଣ ଯୋଡ଼ି ହୁଅନ୍ତୁ। କେବଳ ଆଧ୍ୟାତ୍ମିକ ଭାବ ହିଁ ମନକୁ ଶାନ୍ତି କରିଦେଇଥାଏ। ଲୋକଙ୍କ କଥା ଉପରେ ଧ୍ୟାନ ନ ଦେଇ ନିଜ ଉପରେ ବିଶ୍ୱାସ ରଖନ୍ତୁ। ଅତୀତକୁ ମନେ ପକାଇ ଦୁଃଖୀ ହେବା ବଦଳରେ ବର୍ତ୍ତମାନକୁ ସୁଧାରି ନିଜର ଏକ ସୁନ୍ଦର ଭବିଷ୍ୟତକୁ ନିର୍ମାଣ କରନ୍ତୁ। ଏବେ ଦେଖିବା 5 ନମ୍ବର ଶିକ୍ଷା। 5 ନମ୍ବର ଶିକ୍ଷା ହେଉଛି, ଆଖିରେ ଦେଖାଯାଇଥିବା ସତ୍ୟ କଥା ଉପରେ ମଧ୍ୟ ତୁରନ୍ତ ବିଶ୍ୱାସ କରିବା ଉଚିତ ନୁହେଁ। ଆପଣମାନେ ଏମିତି ଅନେକ କାହାଣୀ ଦେଖିଥିବେ, ଯେଉଁ ସମୟରେ କି ଆଖିରେ ଦେଖାଯାଉଥିବା କଥା ମଧ୍ୟ ସତ ହୋଇନଥାଏ। ତେଣୁ କେବେ ବି ବିଶ୍ୱାସ କରିବାରେ ଅତି ତରବର ହୁଅନ୍ତୁ ନାହିଁ। ଏବେ ଆମେ ଦେଖିବା ଗୀତାର ଷଷ୍ଠ ଶିକ୍ଷା କ'ଣ। ଷଷ୍ଠ ଶିକ୍ଷା ହେଉଛି, କ୍ରୋଧ ମଣିଷକୁ ସର୍ବନାଶ ଆଡ଼କୁ ନେଇଯାଏ। କ୍ରୋଧୀ ମଣିଷର କୌଣସି ବି ବନ୍ଧୁ ରୁହନ୍ତି ନାହିଁ। ଯେଉଁ ମଣିଷ ନିଜ କ୍ରୋଧକୁ ସମ୍ଭାଳି ପାରେ ନାହିଁ, ସେ ଜୀବନରେ କିଛି ବି ସମ୍ଭାଳି ପାରିବ ନାହିଁ। ଏବେ ଆମେ ଦେଖିବା କି ଗୀତାର ସପ୍ତମ ଶିକ୍ଷା କ'ଣ ରହୁଛି। ଗୀତାର ସପ୍ତମ ଶିକ୍ଷା ରହୁଛି, ଯଦି ଆମେ ଈଶ୍ୱରଙ୍କ ଉପରେ ଭରସା ରଖି ନିଜକୁ ତାଙ୍କ ପାଖରେ ପୂର୍ଣ୍ଣ ସମର୍ପଣ କରିଦେଇ ହୃଦୟରେ ତାଙ୍କୁ ସ୍ମରଣ କରିବା, ସେ କେଉଁ ନା କେଉଁ ରୂପରେ ଆସି ଆମକୁ ସାହାଯ୍ୟ କରିବେ। ଆଉ କାହାର ଉପକାର ବଦଳରେ କେବେ ବି ତାଙ୍କଠୁ କିଛି ଆଶା ରଖନ୍ତୁ ନାହିଁ। ଆଉ ଉପକାର କରି କେବେ ବି ଅହଙ୍କାର କରନ୍ତୁ ନାହିଁ। ଏବେ ଆମେ ଦେଖିବା ଅଷ୍ଟମ ଶିକ୍ଷା। ଅଷ୍ଟମ ଶିକ୍ଷା ହେଉଛି, ନିଜ ମନକୁ ସବୁବେଳେ ଶାନ୍ତ ରଖିବା ଶିଖନ୍ତୁ। କାରଣ ଅଶାନ୍ତ ମନ ଜୀବନରେ ଦୁଃଖ ଛଡ଼ା ଆଉ କିଛି ବି ଦେବ ନାହିଁ। ଏକ ଶାନ୍ତ ମନ ହିଁ ଜୀବନରେ ପ୍ରେମ ଓ ଆନନ୍ଦ ଭରିଦେଇ ଜୀବନକୁ ସୁଖମୟ କରିଦିଏ। ଏବେ ଆମେ ଦେଖିବା କି ନବମ ଉପଦେଶ କ'ଣ ରହୁଛି। ଗୀତାର ନବମ ଉପଦେଶ ହେଉଛି, ମଣିଷ ହିଁ ମଣିଷର ଶତ୍ରୁ ପାଲଟିଛି। ସେ ବ୍ୟବସାୟ ହେଉ କିମ୍ବା ସମ୍ପର୍କ, ଆଜିକାଲି ମଣିଷ ହିଁ ମଣିଷର କ୍ଷତି କରୁଛି। ଆଉ ଏ କଳିଯୁଗରେ ଲୋକମାନେ କେବଳ ନିଜର ସ୍ୱାର୍ଥ ପାଇଁ ହିଁ ସମ୍ପର୍କ ଗଢ଼ୁଛନ୍ତି। ଏବେ ଆମେ ଦେଖିବା ଦଶମ ଶିକ୍ଷା। ଦଶମ ଶିକ୍ଷା ହେଉଛି, ଜୀବନରେ କେବେ କାହାକୁ ଅତ୍ୟନ୍ତ ଜରୁରୀ କରାନ୍ତୁ ନାହିଁ। ଯେ ପର୍ଯ୍ୟନ୍ତ ଆପଣ କାହା ପାଖରେ ନିର୍ଭରଶୀଳ ନୁହନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର କେହି କେବେ ବି ଫାଇଦା ଉଠାଇ ପାରିବ ନାହିଁ। କାହାର ଆବଶ୍ୟକତାଠାରେ ପଡ଼ିବା ମରିବା ଠାରୁ ବି ଖରାପ ଅଟେ। ମନେ ରଖନ୍ତୁ, ନିଜର ବାପା ମାଆଙ୍କ ଛଡ଼ା ଦୁନିଆରେ ଏମିତି କେହି ନାହିଁ, ଯିଏକି ଆପଣଙ୍କ ଅସହାୟତାର ଫାଇଦା ଉଠାଇବ ନାହିଁ। ଏବେ ଆମେ ଦେଖିବା 11 ନମ୍ବର ଶିକ୍ଷା କ'ଣ ରହୁଛି। ଗୀତାର 11 ନମ୍ବର ଶିକ୍ଷା ହେଉଛି, ଅସଫଳତାର ଭୟରେ ଦ୍ୱିତୀୟ ଥର ଚେଷ୍ଟା ନ କରୁଥିବା ମଣିଷ ଜୀବନରେ କେବେ ବି ବଡ଼ ସଫଳତା ପାଇପାରିବ ନାହିଁ। ଆଉ ମନେ ରଖନ୍ତୁ, ବଡ଼ ସଫଳତା ପାଞ୍ଚଟି ଚାବିରେ ଖୋଲୁଥିବା ତାଲା ଭିତରେ ବନ୍ଦ ହୋଇଥାଏ। ଗୋଟେ ହେଉଛି ଏକାଗ୍ରତା, ସକାରାତ୍ମକ ଚିନ୍ତାଧାରା, ସତ୍ୟନିଷ୍ଠା, ଦୃଢ଼ ସଂକଳ୍ପ ଏବଂ ପ୍ରୟାସ। ତେଣୁ ଶେଷ ଚାବି ଖୋଲିବା ପର୍ଯ୍ୟନ୍ତ ଆପଣ ଚେଷ୍ଟା କରନ୍ତୁ। ତାପରେ ଆମେ ଦେଖିବା କି 12 ନମ୍ବର ଶିକ୍ଷା। 12 ନମ୍ବର ଶିକ୍ଷାରେ କୁହାଯାଇଛି ଯେ ଯେଉଁ ସମ୍ପର୍କରେ ମର୍ଯ୍ୟାଦା ଉଲ୍ଲଂଘନ ହୁଏ, ସେଠାରେ କେବଳ ସର୍ବନାଶ ହିଁ ହୋଇଥାଏ। ସମ୍ପର୍କ ସେତେବେଳେ ଯାଏଁ ତିଷ୍ଠି ରୁହେ, ଯେତେବେଳେ ଦୁଇ ଜଣ ପରସ୍ପରକୁ ସମ୍ମାନ କରନ୍ତି ଏବଂ କେବେ ବି ନିଜର ସୀମାକୁ ପାର କରନ୍ତି ନାହିଁ। ତାପରେ ଦେଖିବା 13 ନମ୍ବର ଶିକ୍ଷା। 13 ନମ୍ବର ଶିକ୍ଷାରେ ମଧ୍ୟ ସମାନ କଥା କୁହାଯାଇଛି ଯେ ମର୍ଯ୍ୟାଦାହୀନ ସମ୍ପର୍କ ବେଶୀ ଦିନ ତିଷ୍ଠି ନଥାଏ। ତାପରେ ଦେଖିବା କି 14 ନମ୍ବର ଶିକ୍ଷା। ଗୀତାର 14 ନମ୍ବର ଶିକ୍ଷାରେ କୁହାଯାଇଛି ଯେ ନିଜର ଖୁସି ଏବଂ ଦୁଃଖ ସମସ୍ତଙ୍କ ଆଗରେ ପ୍ରକାଶ କରନ୍ତୁ ନାହିଁ, କାରଣ ଲୋକମାନେ ଖୁସି ସମୟରେ ନଜର ଲଗାଇ ଦିଅନ୍ତି ଏବଂ ଦୁଃଖରେ ଉପହାସ ମଧ୍ୟ କରନ୍ତି। ତେଣୁ ନିଜର ମନ କଥା କେବଳ ତାଙ୍କୁ କୁହନ୍ତୁ, ଯିଏ ତାକୁ ବୁଝିବାର କ୍ଷମତା ରଖିଥିବେ ଏବଂ ଆପଣଙ୍କୁ ଠିକ୍ ମାର୍ଗ ଦର୍ଶାଇ ପାରୁଥିବେ। ଏବେ ଆମେ ଦେଖିବା କି 15 ନମ୍ବର ଶିକ୍ଷା। 15 ନମ୍ବର ଶିକ୍ଷା ହେଉଛି, ଯେବେ ବି ନିଜକୁ ଏକା ଅନୁଭବ କରିବେ ନା, ଏହି ସତ୍ୟକୁ ବୁଝି ନିଅନ୍ତୁ ଯେ ଆପଣ ଦୁନିଆକୁ ଏକା ଆସିଥିଲେ ଆଉ ଏକା ହିଁ ଯିବେ। ଈଶ୍ୱର ସର୍ବଦା ଆପଣଙ୍କ ସାଥିରେ ଥିଲେ, ଅଛନ୍ତି ଆଉ ରହିଥିବେ। ତେଣୁ ସବୁବେଳେ ଈଶ୍ୱରଙ୍କ ଉପରେ ଭରସା ରଖନ୍ତୁ। ଆଉ ଭୁଲ ଲୋକଙ୍କ ସହିତ ରହିବା ଅପେକ୍ଷା ଏକା ରହିବା ବହୁତ ଭଲ, ଏଇଟାକୁ ବି ଆପଣ ମନେ ରଖନ୍ତୁ। ତାପରେ ଆମେ ଦେଖିବା 16 ନମ୍ବର ଶିକ୍ଷା। 16 ନମ୍ବର ଶିକ୍ଷା ହେଉଛି, ନୂତନ ଜୀବନର ନିର୍ମାଣ ପାଇଁ ପୁରାତନର ବିନାଶ କରିବା ଉଚିତ। ଏବେ ଆମେ ଦେଖିବା 17 ନମ୍ବର। 17 ନମ୍ବର ଶିକ୍ଷାରେ କୁହାଯାଇଛି ଯେ କେବେ ବି ନିଜର ଧନ, ପଦ ଏବଂ ବଳର ଅହଙ୍କାର କରନ୍ତୁ ନାହିଁ, କାରଣ ଧନ, ଜୀବନ, ଯୌବନ ଏହା କେବଳ କ୍ଷଣସ୍ଥାୟୀ। ଆଉ ଏ କଥାଟା ବି ମନେ ରଖନ୍ତୁ, ଦୁର୍ଯ୍ୟୋଧନ ତାଙ୍କର ଅହଙ୍କାର ପାଇଁ ହିଁ ତାଙ୍କର ବିନାଶ ହୋଇଥିଲା। ଆଉ ଆମେ ଯେତେ ବଡ଼ ମଣିଷ ହୁଅ ନା କାହିଁକି, କେବେ ବି ନିଜର ଅହଙ୍କାର ଆମେ କରିବା ଉଚିତ ନୁହେଁ। ଯେତେ ବଡ଼ ମଣିଷ ହୋଇଥାନ୍ତୁ, ଅହଙ୍କାର କରିବା ଉଚିତ ନୁହେଁ। ତାପରେ ଆମେ ଦେଖିବା କି 18 ନମ୍ବର ଶିକ୍ଷା। ଗୀତାର 18 ନମ୍ବର ଶିକ୍ଷା କହୁଛି, ମୃତ୍ୟୁ ଜୀବନର ଅଟଳ ସତ୍ୟ ବା ଚିରନ୍ତନ ସତ୍ୟ। ଏହି ଶରୀର ଏକ ଭଡ଼ା ଘର ପରି, କିନ୍ତୁ ଆମର ଆତ୍ମା ଅମର ଅଟେ। ଯାହା ଘଟିବାର ଅଛି, ତାହା ନିଶ୍ଚୟ ଘଟିବ। ଆପଣ ଚାହିଁଲେ ବି ତାକୁ ରୋକିପାରିବେ ନାହିଁ। ତେଣୁ ବ୍ୟର୍ଥ ଚିନ୍ତା ନ କରି ନିଜ ସମସ୍ୟାକୁ ବଢ଼ାନ୍ତୁ ନାହିଁ। ଏବେ ଆମେ ଦେଖିବା କି 19 ନମ୍ବର ଉପଦେଶ କ'ଣ। ଗୀତାର 19 ନମ୍ବର ଉପଦେଶ ହେଉଛି, ଆଜିକାଲି ଯୁଗରେ ଅତ୍ୟଧିକ ଭଲ ମଣିଷ ହୁଅନ୍ତୁ ନାହିଁ, ନଚେତ୍ ଦୁନିଆ ଆପଣଙ୍କୁ ଲୁଟି ନେବ। ଯେପରି ପାଣ୍ଡବମାନେ ଅତ୍ୟନ୍ତ ଭଲ ହୋଇଥିବାରୁ ସେମାନେ ବହୁତ କଷ୍ଟ ପାଇଥିଲେ। ନିଜ ନଜରରେ ସବୁବେଳେ ଭଲ ହୁଅନ୍ତୁ। ଦୁନିଆ ନଜରରେ ଭଲ ହେବା ପାଇଁ କେବେ ବି ଚେଷ୍ଟା କରନ୍ତୁନି, କାରଣ ଦୁନିଆ ଆପଣ ଭଲ କଲେ ବି ଦୁନିଆ ଆଗରେ ଖରାପ ହେବେ, ଖରାପ କାମ କଲେ ବି ଦୁନିଆ ଆଗରେ ଖରାପ ହେବେ। ତେଣୁ ସବୁବେଳେ ନିଜ ଆଗରେ ଭଲ ହେବା ପାଇଁ ଚେଷ୍ଟା କରନ୍ତୁ। ଦୁନିଆ ଆଗରେ ଭଲ ହେଲେ ଆପଣଙ୍କୁ କିଛି ବି ଲାଭ ମିଳିବନି, ଓଲଟା ଆପଣ ନିନ୍ଦା ଅପମାନ ହିଁ ପାଇବେ। ଯେତେ ଭଲ କାମ ଆପଣ କରନ୍ତୁ, ଦୁନିଆ ଆଗରେ କେବେ ବି ଆପଣ ଭଲ ହୋଇପାରିବେନି। ତାପରେ ଆମେ ଦେଖିବା କି ଗୀତାର 20 ନମ୍ବର ଶିକ୍ଷା କ'ଣ ରହୁଛି। ଗୀତାର 20 ନମ୍ବର ଶିକ୍ଷା ହେଉଛି, ଭୟ କରିବା ଦ୍ୱାରା ଭବିଷ୍ୟତର ଦୁଃଖ କେବେ ବି ଦୂର ହୁଏ ନାହିଁ। ଆପଣ ଶରୀର ନୁହନ୍ତି, ଆତ୍ମା ଅଟନ୍ତି। ତେଣୁ ନିସ୍ୱାର୍ଥପର ଭାବରେ ପରୋପକାର କରନ୍ତୁ ଆଉ ପ୍ରେମ କେବଳ ତାଙ୍କୁ କରନ୍ତୁ, ଯିଏ ଆପଣଙ୍କର ପ୍ରେମର ଯୋଗ୍ୟ। ଆଉ ଯେଉଁଠି ଆପଣଙ୍କ ଭାବନାର କିଛି ମୂଲ୍ୟ ନାହିଁ, ସେଠାରୁ ଦୂରେଇ ରହିବା ବହୁତ ଭଲ, ନଚେତ୍ ଅପାତ୍ରରେ ଦାନ କଲା ଭଳି କଥା ହେବ। ତ ଏହା ଥିଲା ଶ୍ରୀମଦ୍ ଭଗବତ ଗୀତାର 20ଟି ମୁଖ୍ୟ ଶିକ୍ଷା। ତେଣୁ ବନ୍ଧୁଗଣ, ଯଦି ଆପଣ ଶ୍ରୀକୃଷ୍ଣଙ୍କର ଏହି 20ଟି ମୁଖ୍ୟ ବିଚାରରୁ କିଛି ବି ଶିଖିଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚୟ ହରେ କୃଷ୍ଣ ବୋଲି ଲେଖନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋ ସହିତ ଏମିତି ଯୋଡ଼ି ହେଇ ରୁହନ୍ତୁ ଆଗକୁ ଏମିତି ବହୁତ ସାରା ମୋଟିଭେସନାଲ୍ ଭିଡ଼ିଓ ପାଇଁ, ଆଉ ହଁ, ସ୍ପେଶାଲି ଶ୍ରୀମଦ୍ ଭଗବତ ଗୀତା ବିଷୟରେ ଜାଣିବା ପାଇଁ। ତ ଏଇଠି ମୁଁ ଭିଡ଼ିଓଟିକୁ ଶେଷ କରୁଛି। ହରେ କୃଷ୍ଣ।